ଆଲୋ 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 ମ୍ୟାଡାମ ଜଣକ କଣ କହୁଛନ୍ତି ଟିକେ ଶୁଣ। ଦରମା ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢା, ତା 2-3ଟା ଛୁଆ ହେଲେ 2-3ଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ, ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ମ୍ୟାଡାମ କୁ 50,000 ପୋଷଉନି। ମ୍ୟାଡାମ 50,000 କେତେ ଟଙ୍କା ହେଲାଣି ଜାଣିଛନ୍ତି ତ? ଆପଣ ଯେତେବେଳେ ସ୍କୁଲରୁ ଆସୁଥିବେ ସେତେବେଳେ ଟାଇମରେ ସାଇଡରେ ଦେଖୁଥିବେ ଲୋକମାନେ ସବୁ କାମ କରୁଥିବେ, ଜାଣିଛନ୍ତି ସେ କେତେ ଟଙ୍କା ନେଇକି କାମ କରୁଛନ୍ତି? ମଜୁରୀ ତାଙ୍କର 300ରୁ 400 ଟଙ୍କା। ମ୍ୟାଡାମ ମତେ ଲାଗୁଛି ଯେତେବେଳେ ସ୍କୁଲ ଆସୁଛନ୍ତି ଆପଣମାନଙ୍କୁ ଭାରି କଷ୍ଟ ହଉଛି। ହଁ ମତେ ଲାଗୁଛି ନଙ୍ଗଳ କୋଦାଲ ଧରିକି ବୋଧେ ଆସୁଛନ୍ତି। ସାହିରେ ତ ବସିକି ପାଠ ପଢେଇବେ, ସେତିକିରେ ବି ଠିକ ସେ ପାଠ ପଢେଇ ପାରୁନାହାନ୍ତି। ଆପଣ ପିଲା ପୁଣି ପାଠ ପଢିବେ ପ୍ରାଇଭେଟରେ, ଆଉ ଗରିବ ପିଲାମାନେ ପାଠ ପଢିବେ ଗଭର୍ଣ୍ଣମେଣ୍ଟରେ। ଗଭର୍ଣ୍ଣମେଣ୍ଟରୁ ଆପଣ ପଇସା ନେବେ, ତା ଦେହରୁ ଆପଣ ପିଲାମାନେ ଭବିଷ୍ୟତ ଦେଖିବେ। ଘରେ ଫ୍ରିଜ ରଖିବେ, ୱାସିଂ ମେସିନ ରଖିବେ, AC ରଖିବେ, ବୁଝିପାରିଲେ? ଯେତେବେଳେ ଆପଣ ପିଲାମାନେ ପାଠ ସାଠ ପଢିକି ଭଲ ମଣିଷ ହେଇକି ପଇସା ପାଇବେ ସେତେବେଳେ ବୋଧେ ଗଭର୍ଣ୍ଣମେଣ୍ଟକୁ ଆପଣ ମାନେ ପଇସା ରିଟର୍ନ କରିଦେବେ। ପାଠ ପଢିବା ପାଇଁ ଆସୁଛନ୍ତି, ଛାଡ ଚାକିରି ଜଲ୍ଦି।